କାର୍ଯ୍ୟକ୍ରମକୁ ଆଗକୁ ବଢାଇ ନେବା ଆଉ ମଞ୍ଚକୁ ଡାକିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ଆମ ଜୁନିୟର ଟିମ୍ରୁ ଅନନ୍ୟା। ଏଠି ଜଜେସ୍ କାନ୍ଦୁଛନ୍ତି, ଏଠି ତମେ କାନ୍ଦୁଛ, ମାନେ ମୋତେ ଲାଗୁଛି ସତରେ ତମର କିଛି ଗୋଟେ ଯେଉଁ କୁହନ୍ତିନି ଡିଭାଇନ୍ କନେକ୍ସନ୍ ଅଛି, ଭଗବାନଙ୍କ ସହିତ ସେତିକି ଭାବ ଲାଗିଛି। ତେବେ ଜାଣିବା ଅନନ୍ୟାଙ୍କ ପରଫର୍ମାନ୍ସ ବିଷୟରେ, ଆରମ୍ଭ କରିବି ଦିବ୍ୟା। ଅନନ୍ୟା, ଆମେ ସବୁବେଳେ କହି ଆସିଛୁ ଆଣ୍ଡ ଏବେ ବି କହିବୁ କି ତମ ଏଜ୍ ହିସାବରେ ତମେ ଯେତେବେଳେ ପରଫର୍ମ କର, ତମ ଏକ୍ସପ୍ରେସନ୍ ବହୁତ ମେଚ୍ୟୋର। ଗୋଟେ ଲାଗେ କେମିତି ବହୁତ ବଡ଼ ପିଲା, ବହୁତ ଏକ୍ସପିରିଏନ୍ସଡ୍ ପର୍ସନ୍ ସେଇଟାକୁ ଫିଲ୍ କରିକି ପରଫର୍ମ କରିଛନ୍ତି ବୋଲି। ଇଟ୍ ୱାଜ୍ ଓଭରଅଲ୍ ଅ ଗୁଡ୍ ପରଫର୍ମାନ୍ସ ଫର୍ ମି। ମୋତେ ଲାଗିଲା ବିଜୟ ସାର୍ ତୁମକୁ ଯେଉଁ ୱେରେ ଟ୍ରେନ୍ କରିଛନ୍ତି, ଟ୍ରେନ୍ କରୁଛନ୍ତି, ତୁମେ ଯେତେବେଳେ ଆସିଥିଲ ତୁମର ଡ୍ୟାନ୍ସ ପ୍ୟାଟର୍ନ ବହୁତ ସୁନ୍ଦର ଥିଲା, ଗୋଟେ ଡ୍ୟାନ୍ସ ପ୍ୟାଟର୍ନ ପୁରା ଅଲଗା ଥିଲା, କିନ୍ତୁ ଏବେ ଯେଉଁ ତୁମେ ପ୍ୟାଟର୍ନ ଡ୍ୟାନ୍ସ କରୁଛ କମ୍ପ୍ଲିଟଲି ଜଣାପଡ଼ୁଛି ସରଙ୍କ ଟ୍ରେନିଂ, ଆଉ ବହୁତ ଭଲ ବି ଲାଗୁଛି। ମୋତେ ଲାଗୁଥିଲା ଗୋଟେ ଇମାଜିନେସନ୍ ୱାର୍ଲଡ଼ରେ ଗୋଟେ ଦେବଦାସୀଟେ ବୁଲୁଛି ଏବଂ ସେ ଇମାଜିନେସନ୍ରେ ସେ ବହୁତ କିଛି ଦେଖିବାକୁ ପାଉଛି। ଆକ୍ଚୁଆଲି ଆମେମାନେ ଭଗବାନଙ୍କୁ କେବେ କେହି ଦେଖିନୁ, କିନ୍ତୁ ଭଗବାନ ଅଛନ୍ତି ବୋଲି ଅନୁଭବ କରିପାରୁ, ଆଉ ସେ ଅନୁଭବଟା ହିଁ ପ୍ରେମ।
ଆଉ ସେ ଅନୁଭବ ଯିଏ କରିଛି ସେ ପ୍ରେମକୁ ସେତିକି ବୁଝିଛି ଏବଂ ସେ ସେତିକି ମାତ୍ରାରେ ଡିପ୍ଲି ଭଗବାନଙ୍କୁ ଭଲ ପାଇଛି। ବିକଜ ଜଗନ୍ନାଥ କହନ୍ତିନି ଯେ ମୋତେ ଭଲ ପା ଆଉ ତୁ ମୋ ପାଇଁ ସବୁକିଛି କର ବୋଲି, କିନ୍ତୁ ତାଙ୍କୁ ଦେଖିଲେ ଆଖିରେ ଅଟୋମେଟିକ୍ ପାଣି ବାହାରିଯାଏ, ତାଙ୍କୁ ଭଲ ପାଇବା ପାଇଁ ଇଚ୍ଛା ହୁଏ, ତାଙ୍କ ପାଖକୁ ଯିବା ପାଇଁ ଇଚ୍ଛା ହୁଏ। ସେ ଗୋଟିଏ ଜାଗାରେ ଅଛନ୍ତି କିନ୍ତୁ ସାରା ଜଗତ ତାଙ୍କ ପାଦ ତଳେ ତାଙ୍କ ଚରଣରେ ଶରଣ ପଶିଛି। ସେମିତି ଅନନ୍ୟ ତୁମେ କେବଳ ନାଚକୁ ଭଲ ପାଅ, ନାଚରେ କନ୍ସେନ୍ଟ୍ରେଟ୍ କର, ନାଚକୁ ଫୋକସ୍ କର, ତୁମେ ଗୋଟେ ବହୁତ ହି ଭଲ ଡ୍ୟାନ୍ସର ହେଇପାରିବ ଭବିଷ୍ୟତରେ। ଆଇ ପ୍ରେ ଲର୍ଡ ଜଗନ୍ନାଥ ଟୁ ବ୍ଲେସ୍ ୟୁ ଟୁ ଗ୍ରୋ ଇନ୍ ୟୋର୍ ଲାଇଫ୍ ଆଣ୍ଡ ବି ଏ ସକ୍ସେସ୍ଫୁଲ୍ ଡ୍ୟାନ୍ସର। ଥ୍ୟାଙ୍କ ୟୁ ସୋ ମଚ୍। ନାଚ ବହୁତ ବଢ଼ିଆ ଲାଗିଲା, ତୁମେ ଷ୍ଟେଜ୍କୁ ବହୁତ ସାରା ପରଫର୍ମାନ୍ସ ଦେଇଛ ଯାହାଦ୍ୱାରା କି ଆମକୁ ହସେଇଛ, କନ୍ଦେଇଛ, ଆଉ ଆଜି ସେମିତିଆ ଗୋଟେ ଥିଲା ତୁମର ପ୍ରେଜେଣ୍ଟେସନ୍। ତାର ଭିତରୁ କେତେଟା ଜିନିଷ ମୋତେ ଭଲ ଲାଗିଲା, ତୁମେ ମୟୂର ପୁଚ୍ଛଟା ଯେଉଁ ହଠାତ୍ ଧରିଲ ମୁଁ ଭାବିପାରିଲିନି ସେଇଟା କେମିତି ଆସିଲା। କିଛି ଏ ସଂସାରର ଜିନିଷ ଭଲ ଲାଗିବନି, କେବଳ କୃଷ୍ଣ ନାମ ହିଁ ଭଲ ଲାଗିବ, କୃଷ୍ଣ ପ୍ରେମ ହିଁ ଭଲ ଲାଗିବ। ତ ଏମିତି ତୁମକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତୁମେ ଏମିତି ନାଚି ଚାଲ। ତୁମର ଏତେ ସୁନ୍ଦର ଭାବେ ତୁମେ ଯେଉଁ ନିଜକୁ ପ୍ରେଜେଣ୍ଟ କରିଛ ଆଣ୍ଡ ତୁମର ଗୋଟେ ବହୁତ ପିଓର ଅରା, ତ ମୋତେ ଲାଗୁଛି ତୁମେ ବହୁତ ସୁନ୍ଦର ପ୍ଲେ କରିଛ, ବହୁତ ହି ସୁନ୍ଦର। ସୋ ୟେସ୍, ଅ ବିଗ୍ କ୍ଲାପ୍ ଫର୍ ୟୁ। ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ ସୋ ମଚ୍। ମୀରାବାଇ ଥାନ୍ତେ ତ ସିଏ ବି ତୁମକୁ ଦେଖିଥିଲେ ବହୁତ ଖୁସି ହେଇଯାଇଥାନ୍ତି। ତୁମେ ପୁରା ଛୋଟ ମୀରା ଭଳି ଦୁଶୁଛ, ବହୁତ ସୁନ୍ଦର ଦେଖାହଉଛ, ତୁମ ନାଚ ବି ସେମିତି ସୁନ୍ଦର ଥିଲା, ବହୁତ ବଢ଼ିଆ ଥିଲା। ତୁମେ ତ ମୁଁ ଦେଖିଛି ତୁମର ପ୍ରାକ୍ଟିସ୍, ସେମିତି ପ୍ରାକ୍ଟିସ୍ କରିଚାଲ, କାହିଁକିନା ହୋମୱାର୍କ କଲେ ରେଜଲ୍ଟ ବହୁତ ଭଲ ହେବ। ଥ୍ୟାଙ୍କ ୟୁ ମ୍ୟାମ୍। ଥ୍ୟାଙ୍କ ୟୁ ଅନନ୍ୟା, ସମସ୍ତେ ଏତେ ପ୍ରଶଂସା କଲେ, ଅଲ୍ ଦ ବେଷ୍ଟ। ଯେହେତୁ ଆମେ ଜାଣିଛୁ ଏଠାରେ ଯେଉଁମାନେ ବି ଉପସ୍ଥିତ ଅଛନ୍ତି ସମସ୍ତଙ୍କର କଳା ସହିତ, ନୃତ୍ୟ ସହିତ ଗୋଟେ ଖାସ୍ ସମ୍ପର୍କ ରହିଛି, ଆଉ ସେମିତି ସମ୍ପର୍କ ଅଛି ବିବେକ ସାର୍ଙ୍କର ମଧ୍ୟ, ବିଶେଷ କରି ପୁରୀ ସହିତ ଯେଉଁ ସମ୍ପର୍କଟି ଅଛି ସେ ସମ୍ପର୍କ ସବୁବେଳେ ଆପଣଙ୍କ ନାଚରେ ଦେଖିବାକୁ ପାଉ। ସେଥିଲାଗି ନିବେଦନ କରିବି କି ଆପଣଙ୍କ ତରଫରୁ ଆମ ସମସ୍ତ ପାଇଁ ଯଦି ଗୋଟେ ଛୋଟ ପରଫର୍ମାନ୍ସ ହେଇଥାନ୍ତା ସମସ୍ତେ ବହୁତ ଖୁସି ହୁଅନ୍ତୁ। ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, D2H ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ
सिद्धार्थ टीवी उपलब्ध आपणक टीवी परदारे सिद्धार्थ टीवी देखि पारु नथिले निज केबल किंबा डीटीएच ऑपरेटर को शीघ्र जोगाजोग करंतु।